মালটা দেখা মুখে পৌঁছেই গেছি। ମୁଁ ଏଥର ଆସୁଛି ଗୁରୁବା বর হব আসছে ମୁଁ ତ ହାତରେ ଶଙ୍ଖା ମୁଠାରେ ସିନ୍ଦୁର ଦେଇ ତୋତେ ଆଉ ମୋ ସାରିଆଟା ମୋ ଫେରିବା ବାଟକୁ ଚାହିଁ ବସିଥିବ। ଏ ସାରିଆ ତୁ ଜାଣିଛୁ ସାରିଆ ଏ ସହରକୁ ଆସିଲା ପରେ ମୁଁ ଏମିତି ଗୋଟାଏ ବାଟରେ ପାଦ ଦେଇଗଲି ଯେ ସେଠୁ ଆଉ ମୁଁ ଫେରି ପାରୁନି। ମୁଁ ତତେ କଥା ଦେଇଛି ମାନେ ତୋ ହାତରେ ଶଙ୍ଖା ମୁଠାରେ ସିନ୍ଦୁର ଦେଇ ମୁଁ ତତେ ନିଶ୍ଚୟ ବାହାହେବି ତତେ ମୁଁ
तू ମୋ ଉପରେ ଭରସା ରଖ। ମୁଁ ଖୁବ୍ ଶୀଘ୍ର ତୋ ପାଖକୁ ଫେରିବି।